Hello dear student, welcome to my JM Education. ତ ପିଲାମାନେ, ଆଜି ମୁଁ ଏହି ଭିଡ଼ିଓରେ ଅପସନାଲ୍ ଓଡ଼ିଆ ମାନେ ଇଚ୍ଛାଧୀନ ଓଡ଼ିଆର କିଛିଟା ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବି, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ହଁ ପିଲାମାନେ, ମୁଁ ତୁମକୁ ଆଜି ଯେତିକି ବି ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଦେବି, ଯଦି ତୁମେ ସେତିକି ପଢ଼ିକି ଏକ୍ଜାମ୍କୁ ଯାଉଛ, ଏକ୍ଜାମ୍ ବହୁତ ବେଟର୍ ହେବ। ପିଲାମାନେ, ମୁଁ ଏହି ଭିଡ଼ିଓରେ ଟପ୍ 12ଟି ଅପସନାଲ୍ ଓଡ଼ିଆର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବି, ଗଦ୍ୟ, ପଦ୍ୟ, ଗଳ୍ପ ବିଭାଗର। ତା ସହିତ ବ୍ୟାକରଣ ମଧ୍ୟ ଆଲୋଚନା କରିବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଭ୍ୟୁ କରୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, +2 second year arts optional Odia selected long question ପିଲାମାନେ ଆଜି ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ ଦେଇଛି, ସରହ ସୁନ୍ଦରୀରେ ଦୂତିକାର ଚରିତ୍ର ଚିତ୍ରଣ ବର୍ଣ୍ଣନା କର। ଏଇଟା ପିଲାମାନେ ତୁମର very very important question. Question number 2, Parshuram ଭେଟ କବିତାରେ ନାମକରଣର ଯଥାର୍ଥତା ପ୍ରତିପାଦନ କର। ପିଲାମାନେ, ତୁମମାନଙ୍କ ପାଇଁ ଯେଉଁ 12ଟି ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ନେଇ ଆସିଛି, ତୁମମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି କିଛି ପଢ଼ିନାହ, ଆଉ 2 ଦିନ ଏକ୍ଜାମ୍ ରହିଲା, ଆଜିଠୁ ପଢ଼ା ଷ୍ଟାର୍ଟ କର ଆଉ ଏକ୍ଜାମ୍ରେ ବେଟର୍ କର। ଠିକ୍ ଅଛି ପିଲାମାନେ, ନେକ୍ସଟ କୋଶ୍ଚିନ୍ ଦେଖିବା। Question number 3, question number 3 ପିଲାମାନେ ଆମର କ'ଣ ଦେଇଛି ନା, ଧୀରେ ରାଧାକର କବିତା ଅବଲମ୍ବନରେ ବିଦଗ୍ଧ କବିଙ୍କର ବର୍ଣ୍ଣନା ଚରିତ୍ର ସମ୍ପର୍କରେ ଆଲୋଚନା କର। Next question, question number 4, ପରଶୁରାମଙ୍କ ଚରିତ୍ର ଚିତ୍ରଣ ବର୍ଣ୍ଣନା କର। ନେକ୍ସଟ କୋଶ୍ଚିନ୍ ଦେଇଛି question number 5। Question number 5 ପିଲାମାନେ ତୁମର କ'ଣ ଦେଇଛି ନା, ପଠିତ କବିତା ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ ଅବଲମ୍ବନରେ ଯୁଦ୍ଧକ୍ଷେତ୍ରରେ ଅର୍ଜୁନକୁ ଶ୍ରୀକୃଷ୍ଣ ଯେଉଁ ଶିକ୍ଷା ଦେଇଥିଲେ, ତାହା ଆଲୋଚନା କର। ଠିକ୍ ଅଛି ପିଲାମାନେ, ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 6, କମଳ ପ୍ରତି କବିତାରେ ବିଭୁବୋଧ କିପରି ପ୍ରତିଫଳିତ ହୋଇଛି, ଆଲୋଚନା କର। ନେକ୍ସଟ କୋଶ୍ଚିନ୍ ଦେଖିବା, question number 7। Question number 7 ପିଲାମାନେ ଆମର କ'ଣ ଦେଇଛି? ଛୋଟ ହିଁ ସୁନ୍ଦର ପ୍ରବନ୍ଧର ସାରମର୍ମ ଲେଖ। Next question, question number 8, ସମାନତାର ଅଭାବ ହେତୁ କି କି ଅସୁବିଧା ସୃଷ୍ଟି ହେଉଛି ବୋଲି ଲେଖକ ପ୍ରମାଣ କରିଛନ୍ତି, ତାହା ଆଲୋଚନା କର। ଠିକ୍ ଅଛି ପିଲାମାନେ। ପିଲାମାନେ, ମୁଁ ଯେତିକି ବି ଦେଉଛି, ଯଦି କିଛି ପଢ଼ିନାହ, ଏବେଠାରୁ ପଢ଼ା ଆରମ୍ଭ କର, ଏକ୍ଜାମରେ ବହୁତ ବେଟର୍ କର। ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 9, ସତ୍ୟମେବ ଜୟତେ ଉକ୍ତିର କିପରି କଟାକ୍ଷ କରାଯାଇଛି, ପଠିତ ପ୍ରବନ୍ଧ ଅବଲମ୍ବନରେ ଆଲୋକପାତ କର। ଠିକ୍ ଅଛି ପିଲାମାନେ, ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 10, ମିସେସ୍ ଚୌଧୁରୀଙ୍କ ଚରିତ୍ର ଚିତ୍ରଣ କର। ପିଲାମାନେ, ତୁମର ଏଇଟା very very important question, very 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 important question. ପିଲାମାନେ, ଆକୁ ଟିକେ ବହୁତ ଭଲ ମଜା ଟିକେ ଦେଖିଦେଇ ଯାଇଥିବ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 11, ମେଡ଼ିକାଲ କଲେଜରେ ଡାକ୍ତରୀ ଛାତ୍ରୀମାନେ କିପରି ମେହେର ଜୟନ୍ତୀ ପାଳନ କଲେ, ବର୍ଣ୍ଣନା କର। ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 12। ପିଲାମାନେ, ଏଇଟା ବି ମଧ୍ୟ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ ନା, ପକ୍ଷାଘାତ ଏକ ଆତ୍ମବିଶ୍ଳେଷଣାତ୍ମକ ଗଳ୍ପ ଆଲୋଚନା କର। ଠିକ୍ ଅଛି ପିଲାମାନେ। ପିଲାମାନେ, ତୁମର ଏଇ ଯେଉଁ 12ଟି ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ତୁମ ପାଇଁ ଏ ବର୍ଷର very very important long question. ଠିକ୍ ଅଛି ପିଲାମାନେ, ତାପରେ ଆମେ ବ୍ୟାକରଣ ବିଭାଗ ଆଲୋଚନା କରିବା। ବ୍ୟାକରଣ ଅଳଙ୍କାରର ପିଲାମାନେ ଦେଖିବା, ପ୍ରଥମ ଅଳଙ୍କାର ବିଭାବନା, ଦ୍ୱିତୀୟ ଅଳଙ୍କାର ଉପମା, ତୃତୀୟ ଅଳଙ୍କାର ଅନୁପ୍ରାସ, ଚତୁର୍ଥ ଅଳଙ୍କାର ଶ୍ଲେଷ, ପଞ୍ଚମ ଅଳଙ୍କାର କ'ଣ? ଯମକ। ଠିକ୍ ଅଛି ପିଲାମାନେ। ପିଲାମାନେ, ମୁଁ ଯେତିକି ବି ସିଲେକ୍ଟେଡ଼ କୋଶ୍ଚିନ୍ ଦେଉଛି, ଯଦି କିଛି ପଢ଼ିନାହ, ଏବେଠାରୁ ପଢ଼ା ଆରମ୍ଭ କର, ଏକ୍ଜାମରେ ବହୁତ ବେଟର୍ କର। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରିଦିଅନ୍ତୁ ଆଉ ତୁମ ସାଙ୍ଗମାନଙ୍କ ମଧ୍ୟକୁ ମଧ୍ୟ ସେୟାର କରିନିଅନ୍ତୁ। Thank you.